ଷାଠିଏ ଲକ୍ଷ ଟଙ୍କା ଖର୍ଚ୍ଚ ବିନିମୟରେ 5T ସ୍କୁଲ ନାଁରେ ଏକ ବିଲ୍ଡିଂ ତିଆରି ହୋଇଥିଲା, ଯେଉଁଠି ଏତେ ନିମ୍ନମାନର କାର୍ଯ୍ୟ ହୋଇଥିଲା ଯେ ଗ୍ରାମବାସୀ ଚିନ୍ତାରେ ପଡ଼ିଥିଲେ ଯେ କେବେ ଏମିତି ନ ହଉ ଇଏ ବିଲ୍ଡିଂ ଭୁଷୁଡ଼ି ଯାଉ ଏବଂ ଛାତ୍ରଛାତ୍ରୀମାନେ ବିପଦରେ ପଡ଼ିଯାଆନ୍ତୁ। ଯେଉଁଦିନ ଫାଟିଲାଣି MLA ଟୋଟାଲ ଏଠିକି ମୁଟେ ଦେଖା ଦେଉନି। ପଟାଘରେ ଛୁଆ ବସେଇବାକୁ ଆମେ ଦେବୁନି, ବରଂ ଗଛ ମୂଳେ ବସି ପାଠ ପଢ଼ିବେ, କିନ୍ତୁ ଏଇ ପଟାଘରେ ପାଠ ପଢ଼ିବାକୁ ଦେବୁନୁ। ମୁକେଶ ପାଳକୁ ଆମର ଯଦି ଏଇ ସଠିକ ପ୍ରମାଣ ନ ଦେଲା ଆମେ ଜୋତାମାଳ ବି ଉଳାଇବାକୁ ପ୍ରସ୍ତୁତ ହବୁ। ନବପୋଷୀର 5T ସ୍କୁଲ ଦୁର୍ଦ୍ଦଶା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ନବପୋଷୀ ଗାଁରୁ ଏଥର ଜବାବ ମାଗୁଛି ଓଡ଼ିଶା। ସେପ୍ଟେମ୍ବର 30 ଶନିବାର ରାତି 9:30।